ଖଣ୍ଡଗିରିରେ ଚାଲିଥିଲା ଯାତ୍ରା। କେହି କିଛି ବୁଝିବା ଆଗରୁ ହଠାତ୍ ହେଲା ଚେୟାର ଆଉ ବୋତଲ ମାଡ଼। କିଛି ସମୟ ପାଇଁ ବନ୍ଦ ରହିଲା ନାଟକ ପରିବେଷଣ। ହଁ ଆଜ୍ଞା, ଆମେ କହୁଛୁ ଗତକାଲି ମଧ୍ୟରାତ୍ରର ଘଟଣା। ଯାତ୍ରା ସ୍ୱର୍ଣ୍ଣମହଲ ମଞ୍ଚରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ମଞ୍ଚସ୍ଥ ବେଳେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ନାଟକର ଏକ ଦୃଶ୍ୟରେ ଜଣେ ହିନ୍ଦୁକୁ ଜୋର ଜବରଦସ୍ତ ଲୁଙ୍ଗି ଟୋପି ପିନ୍ଧାଇ ଗୋମାଂସ ଖୁଆଇବା ବେଳେ ଉତ୍ତ୍ୟକ୍ତ ହୋଇଥିଲେ ଦର୍ଶକ। ନିଜ ଉପରେ ନିୟନ୍ତ୍ରଣ ହରାଇ କଳାକାରଙ୍କୁ କରିଥିଲେ ଆକ୍ରମଣ। ଏମିତିକି ଜଗନ୍ନାଥଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଥିଲେ ଦର୍ଶକ। ପରିସ୍ଥିତି ଅଣାୟତ୍ତ ହେବାରୁ କିଛି ସମୟ ପାଇଁ ବନ୍ଦ ରହିଥିଲା ନାଟକ। ଅଭିନେତା ସୁବାସ ବେହେରା ଓ ସାଥୀ କଳାକାରମାନେ ଦର୍ଶକଙ୍କୁ ବୁଝାସୁଝା କରିବା ପରେ ପୁଣି ଥରେ ନାଟକ ପରିବେଷଣ ଆରମ୍ଭ ହୋଇଥିଲା। ତେବେ ଖାଲି ଖଣ୍ଡଗିରିରେ ନୁହେଁ, ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉକ୍ତ ନାଟକ ପରିବେଷଣ ବେଳେ ଦେଖିବାକୁ ମିଳିଛି ସମାନ ସ୍ଥିତି। ଖଣ୍ଡଗିରି ଯାତ୍ରା ପୂର୍ବରୁ ଯାତ୍ରା ସ୍ୱର୍ଣ୍ଣମହଲ ନିଜ ଫେସବୁକ୍ ଆଇଡିରେ ବୋତଲ ଓ ଚେୟାର ମାଡ଼ ନ କରିବାକୁ ଅନୁରୋଧ କରିଥିଲେ ବି ଦର୍ଶକ ଦ୍ୱିତୀୟ ରଜନୀରେ ପୂର୍ବ ପରିସ୍ଥିତି ସୃଷ୍ଟି କରିଛନ୍ତି। ତଥାପି ଆଜି ତୃତୀୟ ରଜନୀରେ ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ ଥର ପାଇଁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ପରିବେଷଣ କରିବ ବୋଲି ଜଣାପଡ଼ିଛି।